ନମସ୍କାର, ରୋକ୍ଠକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ପୁଣି ଆଜି ରୋକ୍ଠକରେ ସାଧାରଣ ଜନତାର ହକ୍ ଆଉ ଅଧିକାରର ପ୍ରସଙ୍ଗ। ମୁଁ ଡିବେଟ୍ ଆରମ୍ଭ କରିବି, କିନ୍ତୁ ପ୍ରଥମେ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, ଦୟାକରି ସେ ଭିଜୁଆଲ୍ ଦେଖାନ୍ତୁ, ଯେଉଁ ଭିଜୁଆଲ୍କୁ ନେଇକି ଆଜି ଆମର ବିତର୍କ, ଆଜି ଆମର ଡିବେଟ୍। ସେ ଭିଜୁଆଲ୍ ଆସିଛି ଗଜପତି ଜିଲ୍ଲାର ଗୁମା ତହସିଲ ଅଫିସରୁ। ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ, ଇଏ ହେଉଛି ତହସିଲ ଅଫିସ, ଗୁମାର ତହସିଲ ଅଫିସର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ ଆସୁଛି, ଏଠି ଲୋକମାନେ ପଲିଥିନ୍ ନେଉଛନ୍ତି। ଲୋକମାନେ ଆପଣ ଦେଖନ୍ତୁ ବିଭିନ୍ନ ଉପାୟରେ ପଲିଥିନ୍ ନେଉଛନ୍ତି ତହସିଲ ଅଫିସରୁ। ମହିଳାମାନେ ବି ଅଛନ୍ତି, କିନ୍ତୁ ଏମାନେ ଲୁଟେରା ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ସେ ଅଞ୍ଚଳର ନିରୀହ ଆଦିବାସୀମାନେ, ଯେଉଁମାନଙ୍କୁ ବର୍ଷାର ଭୟ ଅଛି, ମୁଣ୍ଡ ଉପରେ ଛାତ ଘରଟିଏ ନାହିଁ। ଆଉ ଏମାନଙ୍କୁ ଯେହେତୁ ପଲିଥିନ୍ ମିଳିନାହିଁ, ଯେହେତୁ ପ୍ରଶାସନ ତାଙ୍କୁ ପଲିଥିନ୍ ଯୋଗାଇବାରେ ବିଫଳ ହୋଇଛି, ସେମାନେ ତହସିଲ ଅଫିସ ଆସିଛନ୍ତି ଏବଂ ପଲିଥିନ୍ ନେଇକି ଯାଇଛନ୍ତି। ଏ ପଲିଥିନ୍ ଉପରେ ସେମାନଙ୍କର ହକ୍ ଅଛି, ଅଧିକାର ଅଛି, କାରଣ ଏ ପଲିଥିନ୍ ସେମାନଙ୍କ ପାଇଁ ଆସିଥିଲା, କିନ୍ତୁ ତାଙ୍କୁ ପଲିଥିନ୍ ଦିଆଯାଇନାହିଁ। ଆଉ ଏବେ ସେମାନଙ୍କୁ ଲୁଟେରା ସଜାଯାଇଛି, ପୁଲିସ ତାଙ୍କ ନାଁରେ 11 ଆଦିବାସୀଙ୍କ ନାଁରେ ଏତଲା ଦେଇଛି। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ପ୍ରଶାସନ ଦେଲା ନାହିଁ, ସେଥିପାଇଁ ଗାଁ ଲୋକେ ଆସିକି ପଲିଥିନ୍ ନେଇଗଲେ। ଏ ପଲିଥିନ୍ ତ ସେମାନଙ୍କର, ଗରିବଙ୍କ ସାମଗ୍ରୀ କାହିଁକି ସେଠି ମହଜୁଦ ହୋଇକି ଥିଲା, କାହିଁକି ଦିଆଯାଉନଥିଲା? ଏ ପ୍ରଶ୍ନ ଆସୁଛି ସାମ୍ନାକୁ, କାହିଁକି ଆଦିବାସୀଙ୍କ ବିରୋଧରେ ଏତଲା ଦିଆଗଲା? ଏ ତମାମ ପ୍ରଶ୍ନ ଆସୁଛି। ପଲିଥିନ୍ ନେଇନଥିବା ଯିଏ ଦେଇନାହାନ୍ତି, ଯେଉଁ ଅଫିସର ଦାୟୀ, ସେମାନଙ୍କ ବିରୋଧରେ ଆକ୍ସନ ହେବ ତ? ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଯିଏକି ବର୍ତ୍ତମାନ ଦଳୀୟ ଦାୟିତ୍ୱ ନିଭାଉଛନ୍ତି, ଇଲେକ୍ସନ୍ ପ୍ରଚାରରେ ମସଗୁଲ ଅଛନ୍ତି, ବିଜି ଅଛନ୍ତି ବାଲେଶ୍ୱରରେ, ସିଏ ତାଙ୍କ ରାଜଧର୍ମ ପାଳନ କରୁଛନ୍ତି ତ? ସୁଦାମ ମାରାଣ୍ଡି ଏ ଦୃଶ୍ୟ ଦେଖୁଛନ୍ତି, ଏସ୍ଆର୍ସି ଯିଏ ଅଛନ୍ତି ପ୍ରଦୀପ ଜେନା, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କାରଣ ଏ ଦାୟିତ୍ୱ ଆପଣମାନଙ୍କର। କେଉଁଠି କେତେ ଷ୍ଟକ୍ ଅଛି, ଲୋକମାନଙ୍କୁ ମିଳୁଛି କି ନାହିଁ, ତା'ର ତଦାରଖ ହେଉଛି ତ? ଆମେ ଯାହା ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ବାରମ୍ବାର ଆର୍ଆଇଙ୍କୁ ଏ ନେଇକି କୁହାଯାଇଥିଲା, କିନ୍ତୁ ଆର୍ଆଇ ତାଙ୍କୁ ପଲିଥିନ୍ ଦିଆଗଲା ନାହିଁ, ତାଲିକା ପ୍ରସ୍ତୁତ କଲେ ନାହିଁ, ବାଧ୍ୟ ହୋଇକି ସେମାନେ ପଲିଥିନ୍ ନେଲେ, ଆଉ ସେଥିପାଇଁ ତାଙ୍କ ନାଁରେ ଏତଲା ଦିଆଯାଇଛି। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଗୋଟେ ସାଧାରଣ ଆଦିବାସୀମାନଙ୍କୁ ହଇରାଣ କରାଯାଉଛି, ତାଙ୍କ ହକ୍ ଅଧିକାର ସେମାନଙ୍କୁ ମିଳୁନାହିଁ, ଆଉ ସେମାନଙ୍କ ପାଇଁ ଆଜି ଆମେ ଅର୍ଗସ୍ ନ୍ୟୁଜ୍ ଉଠାଉଛୁ, ସେମାନଙ୍କ ହକ୍ ପାଇଁ, ସେମାନଙ୍କ ଅଧିକାର ପାଇଁ ଆମର ଯେଉଁ ପ୍ରସଙ୍ଗ, ହକ୍ର ଲଢ଼େଇ ବନାମ ହାତକଡ଼ି। ମୋ ସହିତ ଯୋଡ଼ି ହୋଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ଦୃଶ୍ୟ ହେଉଛି ଗୁମା ତହସିଲର, ତାଙ୍କ ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, କିନ୍ତୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ଜଣେ ଆଦିବାସୀ ନେତା ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ମାଝୀ? ନା, କଂଗ୍ରେସ ଦଳ ସବୁବେଳେ କହି ଆସୁଛି ଯେ ଆଦିବାସୀ ବହୁଳ ବ୍ଲକମାନଙ୍କୁ, ଜିଲ୍ଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଆଟେନସନ୍ ଦେଉ, ସ୍ପେଶାଲ ଗୁରୁତ୍ୱ ଦେଉ, ଏବଂ ସରକାରୀ କର୍ମଚାରୀମାନେ ଯେଉଁମାନେ ସେଠି କାର୍ଯ୍ୟରତ ଅଛନ୍ତି, ସେମାନେ ସ୍ଥାନୀୟ ପଞ୍ଚାୟତରାଜ ଜନପ୍ରତିନିଧିମାନଙ୍କୁ ସହଯୋଗ କରନ୍ତୁ, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରୟାସ କରାଯାଉ। ଏଣୁକରି ସେ ଜିଲ୍ଲାରେ କଲେକ୍ଟରମାନଙ୍କୁ ଏମିତି କଲେକ୍ଟର ରଖାଯାଉ ଯେଉଁମାନେ କି ପ୍ରାୟ ଓଡ଼ିଆ ହୋଇଥିବେ, ଯଦ୍ୱାରା କି ଭାବର ଆଦାନ ପ୍ରଦାନ ଠିକ୍ ଭାବରେ ହୋଇପାରିବ। ସବ୍ କଲେକ୍ଟରମାନେ, ADMମାନେ ଏମିତି ଲୋକ ରଖନ୍ତୁ ଯେଉଁମାନେ କି ଲୋକଙ୍କ ସହିତ ମିଶିପାରିବେ, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ସେ ଦିଗ ପ୍ରତି କେବେ ଭୃକ୍ଷେପ କରିନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଆଜି ଆପଣ ଯେଉଁ ଗୁମା କଥା କହୁଛନ୍ତି, ପଲିଥିନ୍ ଲୁଟ୍ ଯେଉଁ ହେଇଛି, ଗରିବ ଲୋକ, ଗରିବ ଆଦିବାସୀ ଲୋକ, ଗୁମା ବ୍ଲକରେ ପ୍ରାୟ ଅଧିକାଂଶ ଆଦିବାସୀ ଏବଂ ଆଦିବାସୀ ଖ୍ରୀଷ୍ଟିଆନ ଲୋକ ରହୁଛନ୍ତି, ଦଳିତ ଲୋକ ରହୁଛନ୍ତି, ଦଳିତ ଖ୍ରୀଷ୍ଟିଆନ ଲୋକ ରହୁଛନ୍ତି, ଯେମାନେ କି ନିରୀହ ଏବଂ ଅତି ଗରିବ ଶ୍ରେଣୀ ଲୋକ। ସେମାନଙ୍କୁ ପଲିଥିନ୍ ଦେବାରେ ଯେଉଁ ପ୍ରକାର ଚଞ୍ଚକତା ଅବଲମ୍ବନ କରାଯାଇଛି, ଲିଷ୍ଟ ସେମାନଙ୍କର ଠିକ୍ ଭାବେ ଆର୍ଆଇ ପ୍ରିପେୟାର କରିନାହାନ୍ତି, ତହସିଲଦାର ପ୍ରିପେୟାର କରିନାହାନ୍ତି, ଆଡ଼ିସନାଲ ତହସିଲଦାର ପ୍ରିପେୟାର କରିନାହାନ୍ତି, ତ ସଙ୍ଗେ ସଙ୍ଗେ ମୁହଁ ଦେଖିକି କିଏ ବିଜେଡ଼ିର କର୍ମୀ, କିଏ ବିଜେଡ଼ିର ଗ୍ରାମସ୍ତରୀୟ ନେତା, ପଞ୍ଚାୟତ ସ୍ତରୀୟ ନେତା, ସେମାନଙ୍କୁ ଯେତେବେଳେ ବାଣ୍ଟିବା ଆରମ୍ଭ କରାଗଲା ଗୋଟେ ପ୍ରାୟୋରିଟି ଲିଷ୍ଟ କରିକି, ସେତେବେଳେ ଲୋକେ ବାଧ୍ୟ ହୋଇକି କୌଣସି ଉପାୟ ନ ପାଇକି ଝାମ୍ପି ନେବାକୁ ଚେଷ୍ଟା କଲେ, ଯାହା ଯେଉଁଟାକି ତାଙ୍କର ହକ୍ ପୂର୍ବରୁ ମିଳିବା କଥା। ବର୍ଷା ଆସିଯାଇଛି ସେପଟ ଦକ୍ଷିଣ ଓଡ଼ିଶାରେ, ଆପଣ ଦେଖିବେ ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ବିଗତ 3 ମାସ ହେଲା ଲଗାତାର ଭାବରେ ବର୍ଷା ହେଉଛି, 4 ଦିନ 5 ଦିନ ଛାଡ଼ିକି ସବୁବେଳେ ବର୍ଷା ହେଉଛି, ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏବଂ ମୁଁ ଦୁର୍ଗାଶିଷ ବାବୁ କହି ରଖିବାକୁ ଚାହେଁ, ଇଏ ପ୍ରଥମ ଘଟଣା ନୁହଁ,
ଆପଣ ମନେ ପକାଇ ନିଅନ୍ତୁ 2016 ମସିହାରେ ଏଭଳି ସେଠାକାର ଆଦିବାସୀ ଖ୍ରୀଷ୍ଟିଆନ ଦଳିତ ଖ୍ରୀଷ୍ଟିଆନଙ୍କ 36 ଲୋକଙ୍କ ନାଁରେ କେସ୍ କରା ହେଇକି ସେମାନଙ୍କୁ ଜେଲ୍ ପଠାଇ ଦିଆଗଲା। କାରଣ କ'ଣ ଥିଲା? ରାସନ କାର୍ଡ଼, ଚାଉଳ କାର୍ଡ଼। ଏମିତି ଲୋକମାନଙ୍କୁ ଚାଉଳ କାର୍ଡ଼ ଦେଲା ପରେ ସେମାନଙ୍କୁ ଜୋର ଜବରଦସ୍ତି ଟଙ୍କା ଆଦାୟ କଲେ। ଯେଉଁମାନେ ଟଙ୍କା ଦେଇପାରିଲେ ନାହିଁ ଗରିବ ଲୋକ ସେମାନଙ୍କୁ ଆରେଷ୍ଟ କରିକି ପୁରାଇ ଦେଲେ। ପ୍ରଥମେ ତ ଆପଣ ଭୁଲ ଭାବରେ ଦେବେ କାର୍ଡ଼, ଯେତେବେଳେ ପୁଣି ଯେତେବେଳେ କାର୍ଡ଼ ଦେଇକି ସେମାନେ ଚାଉଳ ନେଇଯିବେ ବର୍ଷେ ତମାମ, ତାପରେ ସେମାନଙ୍କୁ ଜେଲ୍ରେ ପୁରାଇବେ, ଟଙ୍କା ଫେରସ୍ତ କରିବେ। ଏଣୁକରି ବିରାଟ ବଡ଼ ଗଣ୍ଡଗୋଳ ହୋଇଥିଲା। ବ୍ଲକ ଅଫିସ ଘେରାଉ କରିଥିଲେ ପାଖାପାଖି 10,000 ଆଦିବାସୀ ଏବଂ ଦଳିତ ଖ୍ରୀଷ୍ଟିଆନ ଲୋକ, ଏବଂ ଶେଷରେ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା ପୋଲିସ ଏବଂ 36 ଲୋକଙ୍କୁ ଜେଲ୍ ପଠାଇଥିଲା। ଆମର କହିବା କଥା ହେଲା ଯେ ଏଭଳି ଅବସ୍ଥା କାହିଁକି ସୃଷ୍ଟି ହେଉଛି? ପ୍ରଥମରୁ କାହିଁକି ସବୁ ଠିକ୍ଠାକ୍ କରାଯାଇପାରୁନି? ଆଜି କାହିଁକି ଲୋକ ଛଡ଼ାଇ ନେଲେ ପଲିଥିନ? ପଲିଥିନ ଛଡ଼ାଇ ନେଲେ କାରଣ ସେମାନେ ଠିକ୍ ସମୟରେ ପଲିଥିନ ପାଇଲେ ନାହିଁ। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରିକି କୋଭିଡ ସମୟରେ ଲାଇନ୍ରେ ଲଗାଯାଉଛି, ଏବଂ ଏଥିପାଇଁ ସିଧାସଳଖ ରାଜ୍ୟ ସରକାର ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ। ଏଭଳିଆ ଘଟଣା ଆପଣ ଦେଖିବେ ରାଇଘରରେ, ନବରଙ୍ଗପୁର ବ୍ଲକର ରାଇଘରରେ ମଧ୍ୟ ହୋଇଥିଲା। ରାଇଘର ରେଞ୍ଜ ଅଫିସକୁ ଆଦିବାସୀମାନେ ବାଧ୍ୟ ହୋଇକି ଥରେ ଲୁଟ୍ କରିଥିଲେ, କାରଣ ତାଙ୍କର ଦା, ତାଙ୍କର କୋଡ଼କି। ଚାହିଁବି ଆଜିର ଅପଡେଟ୍ ଖବର କ'ଣ ରହିଛି, ଏ ନେଇକି କ'ଣ ହେଇଛି ଅପଡେଟ୍, ତାକୁ ନେଇକି ଜାଣିବା। ଆମର ପ୍ରତିନିଧି ଯିଏ ଅଛନ୍ତି ଗଜପତିର ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜିର ଅପଡେଟ୍ କ'ଣ? କେତେ ଜଣଙ୍କ ନାଁରେ ଏତଲା ହେଇଛି? ଆଉ ପ୍ରକୃତରେ ଯେଉଁ ଆର୍ଆଇଙ୍କ ବିରୋଧରେ ସେମାନେ ଅଭିଯୋଗ ଆଣୁଥିଲେ, ତାଙ୍କ ବିରୋଧରେ ଆକ୍ସନ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ପାଇଁ କିଛି ଲେଖା ହେଇଛି କି? ଜିତେନ୍ଦ୍ର, ନିଶ୍ଚିତ ବାବୁ, ଯାହା କହୁଥିଲେ ଆପଣ, 11 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସଫଲତା ନିଜେ ସେ ଥାନାରେ ଏତଲା ଦେଇଛନ୍ତି, ତା ସହ ତାଠୁ ମଧ୍ୟ ଅଧିକ ଲୋକ ନାଁରେ ଏତଲା ମଧ୍ୟ ଦିଆଯିବ ବୋଲି କହୁଥିଲେ। ତା ଛଡା ଯଦି ଆର୍ଆଇଙ୍କ କଥା ଯଦି କହିବା, ପ୍ରଶାସନ ପକ୍ଷ ଜିଲ୍ଲାପାଳଙ୍କ ଅବଗତ କରାଯିବ ଏବଂ ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଉଁ ଉପଜିଲ୍ଲାପାଳ ଯାହା କହୁଥିଲେ ଫୋନ ମାଧ୍ୟମରେ ଆମକୁ। କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି? କେତେ ଜଣ ଆଦିବାସୀ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର, ତାଙ୍କ ନାଁରେ କେତେ ଜଣଙ୍କ ନାଁରେ ହେଇଛି? 11 ଜଣଙ୍କରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ନାମରେ ଏତଲା ହେଇଛି। ଗୁମା ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକଙ୍କ ନାଁରେ ଏତଲା ହେଇଛି। ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନଙ୍କ ନାଁରେ ଏତଲା ହେଇଛି, ଏଠି ମହିଳାମାନେ ବି ସାମିଲ ହେଇଛନ୍ତି। ପ୍ରକୃତରେ ସେମାନଙ୍କ କହିବା କଥା କ'ଣ? କାହିଁକି ଏଭଳି ଏକ ଘଟଣା ଘଟିଲା? ସେମାନେ ଯାଇଥିଲେ, ତାହା ଯାହା ସେମାନଙ୍କ କହିବା ଅନୁସାରେ 10 ତାରିଖ ଦିନ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ଗୋଟିଏ ମିଟିଂ ହେଇଥିଲା। ଯେଉଁ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଟିଏ ଗୋଟିଏ ମିଟିଂ ହେଇଥିଲା ପୂର୍ବ ପ୍ରସ୍ତୁତି ପାଇଁ। ଭୂସ୍କଳନ ଥିବା ଅଞ୍ଚଳ କିମ୍ବା ବନ୍ୟା ପରିସ୍ଥିତି ହେଉଥିବା ଅଞ୍ଚଳ ମାନଙ୍କରେ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେମାନେ ସେହି ଅଞ୍ଚଳ ଜାଗାରେ ଖାସ କରି ମିଟିଂ ଆୟୋଜନ କରାଯାଇଥିଲା। ସେହି ମିଟିଂ ପରେ 2-3 ଦିନ ପରେ ନିଜେ ଆର୍ଆଇ କିଛିଟା ଲୋକଙ୍କୁ ଡାକିକି, ହାତ ଗଣତି ଲୋକଙ୍କୁ ଡାକିକି ପଲିଥିନ ବଣ୍ଟନ କରିଥିଲେ, ଯାହା ସେ ଅନ୍ୟାନ୍ୟ ଗାଁର ଲୋକ ହେଇଥିବା ଯୋଗୁଁ ଯେ ଗୁମା ହେଡକ୍ୱାର୍ଟର ଦେଇ କ୍ରସ୍ କରିଥିବା ଲୋକମାନେ ସେମାନେ ପଚାରି ବୁଝିଥିଲେ ଯେ ପଲିଥିନ ଆପଣ କିଏ ଦେଲା। ସେ କହିଥିଲେ ଆର୍ଆଇ ଅଫିସରେ ଆର୍ଆଇ ଆମକୁ ଦେଇଛନ୍ତି, ସେ ଆମେ ପଲିଥିନ ଆମ ବାତ୍ୟା ପାଇଁ ଦେଇଛନ୍ତି କହିବା ପରେ ଆର୍ଆଇଙ୍କୁ ପଚାରିବା ପାଇଁ ଯାଇଥିଲେ। ଅଧାରୁ ଅଧିକ ଲୋକ ଗୁମାର ବିଭିନ୍ନ ପଞ୍ଚାୟତ ଲୋକ ମଧ୍ୟ ଯାଇଥିଲେ ପଚାରି ବୁଝିବା ପାଇଁ, କିନ୍ତୁ ତାର ଉତ୍ତର ମଧ୍ୟ ଦେଇନଥିଲେ। ସେଥିପାଇଁ ଗତକାଲି ବାଧ୍ୟ ହେଲେ ଲୋକେ ଏକଜୁଟ ହେଇକି ଗୁମା ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକମାନେ ଏକଜୁଟ ହେଇ ଯାଇ ପଚାରିଥିଲେ। ପ୍ରଥମେ ପଚାରିଥିଲେ ସେମାନେ ହକ୍ ପଚାରିଥିଲେ, ହକ୍ ମାଧ୍ୟମରେ ପଚାରିବା ପରେ ମଧ୍ୟ କିଛି ଉତ୍ତର ପାଇନଥିଲେ। ବାଧ୍ୟ ହେଇଥିଲେ ସେମାନଙ୍କ ହକ୍ ଯୋଉପରି ଥିଲା ତାର ପଲିଥିନ ନେବା, ପଲିଥିନ ନେବା ପାଇଁ ଚେଷ୍ଟା କରୁଥିଲେ। ଜିତେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝି। ଶ୍ରୀଯୁକ୍ତ ମାଝି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯିଏ ଅଛନ୍ତି ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ସେ ବର୍ତ୍ତମାନ ବାଲେଶ୍ୱରରେ ଇଲେକ୍ସନ କ୍ୟାମ୍ପେନିଂ କରୁଛନ୍ତି, ଠିକ୍ ଅଛି, ଦଳୀୟ ଦାୟିତ୍ୱ ଦିଆଯାଇଛି, କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ ତାଙ୍କର ରାଜଧର୍ମ କ'ଣ? ତାଙ୍କର ଦାୟିତ୍ୱ କ'ଣ ରହିଛି ସାଧାରଣ ଜନତାମାନଙ୍କ ପ୍ରତି? ଯେହେତୁ ବର୍ଷା ଆସୁଛି, ସେପଟେ ପ୍ରବଳ ବର୍ଷା ହେବ ବୋଲି ବି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ତ କେତେ ପଲିଥିନ କାହାକୁ ମିଳିଲା ନ ମିଳିଲା, ଏ ଦାୟିତ୍ୱ ଷ୍ଟକ୍ କାହା ପାଖେ ପହଞ୍ଚୁଛି ନା ପହଞ୍ଚୁଛି, ତାକୁ ନେଇକି ତ ଉତ୍ତରଦାୟୀ ହେଉଛନ୍ତି ମନ୍ତ୍ରୀ ଆଉ SRC ପ୍ରଦୀପ ଜେନା। ତାମାନେ ଏମାନେ ତାଙ୍କ ଦାୟିତ୍ୱକୁ ଠିକ୍ସେ ନିଭାଉନାହାନ୍ତି, ଏଥିରୁ ସ୍ପଷ୍ଟ ଚିତ୍ର ଆସୁଛି। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ମାଝି, ଏଣ୍ଟାର ଓଡ଼ିଶା ସରକାର ଗୋଟେ ଇଲେକ୍ସନ୍ ମୋଡ଼କୁ ପଳେଇଛି, ଏବଂ ସମସ୍ତଙ୍କର ଧ୍ୟାନ
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପରେ ଅଛି ଏବଂ ବିଶେଷ କରି ମନ୍ତ୍ରୀ ଏବଂ ବିଧାୟକମାନେ ସରକାରୀ ଦଳର ସେମାନେ ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ କିପରି ଭାବରେ ନିର୍ବାଚନ ଜିତିବୁ, କିନ୍ତୁ ତାଙ୍କର ଯେଉଁ ରାଜଧର୍ମ ଅଛି, ତାଙ୍କର ଯେଉଁ ଆକାଉଣ୍ଟେବିଲିଟି ଅଛି ଲୋକଙ୍କୁ ଡେଲିଭର କରିବାର, ଏବଂ ଏହି ସମୟରେ ଯେଉଁ ଲଘୁଚାପ ସମୟରେ ସେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରାୟ ସମୁଦ୍ରରୁ ବହୁତ ଦୂର ନାହିଁ ଗଜପତି ଜିଲ୍ଲା, ଯେଉଁ ଅଞ୍ଚଳରେ କି ଆପଣ ଦେଖିବେ 2019 ପୂର୍ବରୁ ମାନେ ପ୍ରଳୟଙ୍କାରୀ କ୍ଷତି ହୋଇଥିଲା ବନ୍ୟା ଦ୍ୱାରା, ସମସ୍ତ ଘରଦ୍ୱାର ସମସ୍ତ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳର ଲୋକ ଅଣ୍ଟା ସଳଖ କରିକି ଠିଆ ହୋଇପାରୁନାହାନ୍ତି, ସେମାନଙ୍କର ଦାରିଦ୍ରତାରୁ ସେମାନଙ୍କୁ ବାହାରକୁ ଆସିପାରୁନାହାନ୍ତି। ଏହି ସମୟରେ ଯେଉଁ ବାରମ୍ବାର ଲଘୁଚାପ ଜନିତ ବର୍ଷା ହେଉଛି, ମନ୍ତ୍ରୀ ନିଜେ ସେଠାରେ ରହି ପ୍ରଶାସନିକ ଅଧିକାରୀମାନେ ନିଜେ ସେଠାରେ ରହିକି ତାକୁ ତତ୍ତ୍ୱାବଧାନ କରିବା ଉଚିତ, କିନ୍ତୁ ଏମାନେ ବ୍ୟସ୍ତ ଅଛନ୍ତି ଇଲେକ୍ସନରେ କିପରି ଭାବରେ ବାଇ ଇଲେକ୍ସନ ଜିତିବୁ, ଯେଉଁଠାରେ କି ବିଜେପି ଏମଏଲଏ ଥିଲା, ଆମେ ଯଦି ବିଜେପି ପାର୍ଟିକୁ ହରେଇକି ଯଦି ବିଜେଡି ଜିଣେଇ ଦେଉ ପୁଣି ଆମର ବାହା ବାହା ସାରା ରାଜ୍ୟରେ ହେବ, ଲୋକ ଆମକୁ ଆହୁରି ଅଧିକା ଉପରକୁ ନେବେ। ସୋ ଏଭଳିଆ ଯେଉଁ ମାନସିକତା, ଯେଉଁ ରେସ୍ପନ୍ସିବିଲିଟି ଛାଡ଼ିକି ଲୋକଙ୍କୁ କିପରି ପାଖରେ ପଲିଥିନ୍ ପହଞ୍ଚିବ, ଏବଂ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆରେ, ଗୋଟେ ବ୍ଲକରେ, ଗୁମା ବ୍ଲକରେ ସବୁଠାରୁ ଅଧିକା ଗରିବ ଲୋକ ରହୁଛନ୍ତି, ତାଙ୍କ ଚିନ୍ତା ତାଙ୍କୁ ବିଲକୁଲ ନାହିଁ। ଏଣୁକରି ସିଧାସଳଖ ଏଥିପାଇଁ ରେଭିନ୍ୟୁ ମିନିଷ୍ଟର ଏବଂ ଯେଉଁ ପ୍ରଦୀପ ଜେନା ଅଛନ୍ତି ରିଲିଫ କମିଶନର, ଏମାନେ ସିଧାସଳଖ ଦାୟୀ, ଏମାନଙ୍କ ଉପରେ ମଧ୍ୟ ମାନେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେମାନେ ଜବାବ ତଲବ କରାଯିବା ଦରକାର ଓଡ଼ିଶାବାସୀଙ୍କ ତରଫରୁ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଏ କାମ ପାଇଁ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନଙ୍କ ଉପରେ କ'ଣ ପନିଶମେଣ୍ଟ? ଆମ ଲୋକଙ୍କୁ ତ ତୁମେ ବାନ୍ଧିଦେଲ, ଆମର 11 ଜଣଙ୍କୁ ବାନ୍ଧିକି ଭିତରେ ପୁରେଇଦେଲ, ସେ ଗରିବ ଲୋକ ବହୁତ କଷ୍ଟରେ ଦେଖେ, ମହିଳାମାନେ, ମାଆମାନେ ଯେଉଁମାନେ କି ଟିକେ ପାଲ କିଣିପାରୁନାହାନ୍ତି, ଯୋଉଦ୍ୱାରା କି ସେ 400-500 ଟଙ୍କାର ପାଲ ସେମାନେ ଟାଣିକି ନେଉଛନ୍ତି, ସେମାନଙ୍କୁ ତ ଆପଣ ପୁରେଇ ଦେଲେ ଜେଲରେ, ସେମାନେ 2 ମାସ ଜେଲ ଖଟିକି ବହୁ କଷ୍ଟରେ ନିଜର ଜମି ବନ୍ଧା କରିକି, ନିଜର ସୁନା ଗହଣା ବନ୍ଧା କରିକି ସେମାନେ ବହୁ କଷ୍ଟରେ ଫେରିବେ ନିଜ ଘରକୁ। କିନ୍ତୁ ଯେଉଁ ଅଧିକାରୀମାନଙ୍କ ପାଇଁ ଏଭଳି ଘଟଣା ଘଟିଲା ତା ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାର ଜବାବ ମାଗୁଛି କଂଗ୍ରେସ। ନିହାତି ଏ ବଡ଼ ପ୍ରଶ୍ନ ଯେ ଯେଉଁ ଅଧିକାରୀଙ୍କ ପାଇଁ ଏ ଘଟଣା ଘଟିଲା ତାଙ୍କ ବିରୋଧରେ ଆକ୍ସନ୍ ହେବ ତ? ସୁଦାମ ବାରଣ୍ଡି ମହୋଦୟ, ମନ୍ତ୍ରୀ ମହୋଦୟ, ଆପଣ ଦେଖୁଛନ୍ତି ତ SRC ଶ୍ରୀଯୁକ୍ତ ପ୍ରଦୀପ ଜେନା, ଏଇ ମାଆମାନେ, ଏଇ ଭଉଣୀମାନେ, ଏମାନେ କ'ଣ ଲୁଟେରା? ଏମାନେ କ'ଣ ତହସିଲ ଅଫିସରୁ ଲୁଟ୍ କରିକି ନେଇଯାଇଛନ୍ତି? ଆପଣ ତାଙ୍କ ନାଁରେ ଏତଲା ଦେଇଛନ୍ତି କିନ୍ତୁ ତାଙ୍କୁ ମିଳିଲା ନାହିଁ, ତାଙ୍କ ହକ୍, ତାଙ୍କ ଅଧିକାର ତାଙ୍କୁ ମିଳିଲା ନାହିଁ, ସେଥିପାଇଁ ସେ ସେଠାରୁ ନେଇଗଲେ, କାରଣ ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଆପଣ କହିଥିଲେ 2019 ସୀତା ସମସ୍ତଙ୍କ ମୁଣ୍ଡ ଉପରେ ଛାତ କରିଦେବୁ, 27 ଲକ୍ଷ ଲୋକଙ୍କୁ ଆପଣ ଘର କରିକି ଦେଇଦେଇଛନ୍ତି, ପକ୍କା ଘର ବୋଲି କହୁଛନ୍ତି, ଇଏ କେବଳ କାଗଜ କଲମରେ, କାରଣ ସରପଞ୍ଚ ଯିଏ କହୁଥିଲେ ଏଠି 5000 ଲୋକଙ୍କ ପାଖରେ ଘର ନାହିଁ, ଏଇ ପଲିଥିନ୍ ତଳେ ହିଁ ସେମାନଙ୍କ ଜୀବନ ବିତିବ, ସେଇଥିପାଇଁ ସେମାନେ ନେଇଯାଇଛନ୍ତି। ମନ୍ତ୍ରୀ ମହୋଦୟ, ଆପଣ ସେମାନଙ୍କ କଷ୍ଟକୁ ବୋଧେ ଫିଲ୍ କରିପାରୁନାହାନ୍ତି, ଆପଣ ଇଲେକ୍ସନରେ ମାତିଛନ୍ତି। ଆମ ପ୍ରତିନିଧି ସନ୍ତୋଷ ଜେନା ଆଜି ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମେସେଜ କରିଥିଲେ, ତାଙ୍କୁ ଫୋନ୍ କରିଥିଲେ, ସେ ଯେଉଁ ହୋଟେଲରେ ରହୁଛନ୍ତି ତା ସାମ୍ନାରେ ବି 2 ଘଣ୍ଟା ଅପେକ୍ଷା କରିଥିଲେ ଯେ କାଳେ କୌଣସି ସହାନୁଭୂତି ସହନଶୀଳତା ଥିବ, ତାଙ୍କ କାର୍ଯ୍ୟ ପ୍ରତି ତାଙ୍କର ସେ ଆଗ୍ରହ ଥିବ ବା କିଛି କରିବା ପାଇଁ ଆଗ୍ରହ ଥିବ, କିନ୍ତୁ ସେ ବିଲକୁଲ ରିଆକ୍ସନ୍ ଦେଲେ ନାହିଁ। ସୁଦାମ ମାରାଣ୍ଡି ମହାଶୟ ଯିଏ ଅଛନ୍ତି ମନ୍ତ୍ରୀ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ୟାଠୁ ବଡ଼ ବିଡ଼ମ୍ବନା କ'ଣ ହୋଇପାରେ? ଆପଣ ଆପଣଙ୍କ ରାଜତନ୍ତ୍ର ପାଳନ କରିନାହାନ୍ତି, ଦଳୀୟ ଦାୟିତ୍ୱ ନିଭାଉଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ସେଠି ସାଧାରଣ ଆଦିବାସୀମାନେ, ମହିଳାମାନେ, ମାଆମାନେ, ଭଉଣୀମାନେ ପଲିଥିନ୍ଟିଏ ପାଉନାହାନ୍ତି, ବର୍ଷା ହେବ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ପକ୍କା ଘର ନାହିଁ, ଏହାର ଉତ୍ତରଦାୟୀ ଆପଣ କି ନୁହଁ? ସୁଦାମ ମାରାଣ୍ଡି ହୁଅନ୍ତୁ ବା SRC ହୁଅନ୍ତୁ, ଆପଣମାନେ ଉତ୍ତରଦାୟୀ, ଆପଣ ଦାୟିତ୍ୱ ନିଭେଇ ନାହାନ୍ତି। ତା ସହିତ ସେହି ଅଧିକାରୀମାନେ ଯେଉଁମାନେ ତାଲିକା ପ୍ରସ୍ତୁତ କରିନାହାନ୍ତି, ବର୍ଷା ପାଇଁ ତ ଯାଇଥିଲା ପଲିଥିନ୍ ତାଙ୍କୁ ଆଶ୍ରୟ ଦେବା ପାଇଁ, ତାହେଲେ ଲୋକଙ୍କୁ ଦିଆଗଲା ନାହିଁ କାହିଁକି? ଇଏ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସେ ଯେଉଁ କଥା କୁହାଯାଉଛି ଯେ ବାତ୍ୟାକୁ ନାହିଁ ଭୟ, ମୁଣ୍ଡ ଉପରେ ଅଛି ପକ୍କା ଘର, ଏ ସରକାର ଏ କଥା କହୁଛନ୍ତି, 27 ଲକ୍ଷ ପକ୍କା ଘର ଦେଇଥିବାର ଡାଟା ବି ଦେଉଛନ୍ତି, କିନ୍ତୁ ସେମାନେ ପଲିଥିନ୍ ତଳେ ବାଧ୍ୟ ହୋଇକି ପଲିଥିନ୍ ନେଇଯାଉଛନ୍ତି, କାରଣ ତାଙ୍କ ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ। ନାଇଁ, ସରକାରଙ୍କର ବହୁତ ଗୁଡ଼ାଏ ସ୍କିମ୍ ଏବଂ ପ୍ଲାନ୍ ଏଣ୍ଡ ପ୍ରୋଗ୍ରାମ ପ୍ରାୟ ସବୁ ସ୍ଲୋଗାନ, ଗୋଟେ ସ୍ଲୋଗାନ ଦ୍ୱାରା ଲୋକଙ୍କୁ କିପରି ଭାବେ ବିମୋହିତ କରିବେ ତା ଉପରେ ଅଧିକା ସେମାନେ ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ ତା ଉପରେ ଅଧିକା ଗୁରୁତ୍ୱ ଆରୋପ କରୁଛନ୍ତି। କିପରି ଭାବରେ ଗଣମାଧ୍ୟମର ଅଧିକାର ଅଧିକା ପ୍ରସାର ହୋଇପାରିବ? ଆମେ ସମସ୍ତଙ୍କୁ ଘର ଦେଇଦେଲୁ, ଆମେ ସମସ୍ତଙ୍କୁ ଚାଉଳ କାର୍ଡ଼ ଦେଇଦେଲୁ, ସମସ୍ତଙ୍କୁ ପେନ୍ସନ୍ ଦେଇଦେଲୁ, ଏଇ ରାଜ୍ୟରେ କେହି ଗରିବ ନାହାନ୍ତି, ସରକାର ଏମାନଙ୍କ ପାଇଁ ଓଡ଼ିଶାବାସୀ ଆମର ଗୋଟେ ପରିବାର, ଏଭଳି ସ୍ଲୋଗାନ ଦେଇକି ଓଡ଼ିଶାର ନିରୀହ ଲୋକଙ୍କୁ ଭୁତେଇବା ଛଡ଼ା ଅନ୍ୟ କିଛି ନାହିଁ। ଯଦି ପ୍ରକୃତରେ ଆପଣ ଯଦି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବେ କିପରି ଭାବରେ ଗ୍ରାମାଞ୍ଚଳରେ ବିଶେଷ କରି ରାସ୍ତାଘାଟର ଅଭାବ, ପ୍ରତ୍ୟେକ ଦିନ ମାଆମାନେ ଗର୍ଭବତୀ ମହିଳାମାନଙ୍କୁ ଖଟରେ ବୁହା ହେଉଛି, ଆମ୍ବୁଲାନ୍ସ ଯାଇପାରୁନାହିଁ, ସେମାନଙ୍କ
ପାଖକୁ ମେଡିସିନ୍ ପହଞ୍ଚି ପାରୁନାହିଁ, ଶିକ୍ଷା ବ୍ୟବସ୍ଥା କିଛି ନାହିଁ ବୋଲି କହିଲେ ଚଳେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ତ ଆମେ ଆଲୋଚନା ନ କରିବା ଭଲ, କିନ୍ତୁ ଏଇ ଯେଉଁ ସ୍ଲୋଗାନ୍ ଡ୍ରିଭେନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ଲୋଗାନ୍ ଦ୍ୱାରା ପରିଚାଳିତ ହେଉଛି, ଯେ ୟାକୁ ଯଦି ସରକାର ପ୍ରକୃତରେ ଚିନ୍ତିତ ଅଛନ୍ତି ଯେ ଯେଉଁ ଦଶ ଗୋଟି ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଅଛି, ଯେଉଁଠି ଆଦିବାସୀ ଏବଂ ଦଳିତ ଲୋକ ଏବଂ ଗରିବ ଲୋକମାନେ ଅସହାୟ ଲୋକମାନେ ରହୁଛନ୍ତି, ତାଙ୍କ ଉପରେ ସ୍ପେଶାଲ୍ ଆଟେନସନ୍ ଦିଆଯାଉନାହିଁ ଯେଉଁଦ୍ୱାରା କି ଏଭଳି ଘଟଣା ଘଟୁଛି, ଏବଂ ସେଥିପାଇଁ ବିଶେଷ ଭାବରେ ପ୍ରଶାସନିକ ଅଧିକାରୀମାନେ ସେମାନେ ସେଠାକୁ ଗଲାପରେ ଗୋଟେ ବିଳାସ ବେଷଣ ଜୀବନଯାପନ କରୁଛନ୍ତି, ଏବଂ ସେମାନଙ୍କୁ ଯେହେତୁ କି ଭୁବନେଶ୍ୱରରୁ ବା ସେକ୍ରେଟେରିଏଟ୍ରୁ ଏବଂ ମନ୍ତ୍ରାଳୟରୁ ବିଶେଷ କରି ମନ୍ତ୍ରୀମାନେ ଏବଂ ବିଧାୟକମାନେ ଏବଂ ସାଂସଦମାନଙ୍କୁ ଯେଉଁ କ୍ଷମତା ବିହୀନ କରିଦିଆଯାଇଛି, ସେମାନେ ମନିଟରିଂ ଯେଉଁ କରିପାରୁନାହାନ୍ତି, ଏମାନେ ଯଦି ଚାପ ସୃଷ୍ଟି କରନ୍ତେ ଏବଂ ଜନପ୍ରତିନିଧିମାନଙ୍କୁ ଯଦି ଜବାବ ତଲବ କରନ୍ତେ କାହିଁକି କାମ ହୋଇପାରୁନି, ସେଭଳିଆ ସରକାର ଏଭଳି ଗୋଟେ ମାନେ ସ୍କିମ୍ ବନେଇଛି ଯେଉଁଦ୍ୱାରା କି ଗଣତନ୍ତ୍ରର ପ୍ରତିନିଧିମାନେ ଜନପ୍ରତିନିଧିମାନେ ପାୱାରଲେସ୍ ହେଇଯାଇଛନ୍ତି, ସେମାନେ ହ୍ୱାଇଟ୍ ଏଲିଫେଣ୍ଟ ଭଳିଆ ବିହେଭ୍ କରୁଛନ୍ତି, ସେମାନେ ହ୍ୱାଇଟ୍ ଟାଇଗର ଭଳିଆ ମାନେ ହ୍ୱାଇଟ୍ ଏଲିଫେଣ୍ଟ ଭଳିଆ ସେମାନେ ବିହେଭ୍ କରୁଛନ୍ତି, ସେମାନଙ୍କୁ ଅଫିସରମାନଙ୍କର ଭୟ ନାହିଁ, ଏବଂ ଯେଉଁଦ୍ୱାରା କି ଅଫିସରମାନେ ଡେଲିଭର କରିପାରୁନାହାନ୍ତି ଲୋକମାନଙ୍କୁ, ତ ଇଏ ଗୋଟେ ବଡ଼ ବିଡ଼ମ୍ବନା ଏ ରାଜ୍ୟ ପାଇଁ, ଏବଂ ରାଜ୍ୟରେ ଯେଉଁ ବ୍ୟୁରୋକ୍ରାସି ପୁରା ହାବି ହେଇକି ଅଛି ପ୍ରଶାସନ ଉପରେ, ଯେଉଁଦ୍ୱାରା କି ପ୍ରଶାସନିକ ସେବା ଓଡ଼ିଶାରେ ପ୍ରାୟ ଅଚଳ ହେଇକି ବସିଛି, ସେମାନେ ଚାହିଁଲେ କରୁଛନ୍ତି ନ ଚାହିଁଲେ କରୁନାହାନ୍ତି, ଏବଂ କାହା ଉପରେ ତାଙ୍କର ଆକାଉଣ୍ଟେବିଲିଟି ନାହିଁ, ସେମାନେ ଜାଣିଛନ୍ତି କ'ଣ କଲେ ଆମେ ଖୁସିରେ ରହିବୁ ସରକାର ଖୁସିରେ ରହିବ, ସୋ ଇଏ ଆକାଉଣ୍ଟେବିଲିଟି ନାହିଁ, ଇଏ ବଡ଼ ପ୍ରଶ୍ନ ଆସୁଛି, ରାଜ୍ୟ ସରକାର ଯେଉଁ କହୁଛନ୍ତି ମୋ ପରିବାର କଥା କହୁଛନ୍ତି, ଏ ଯେଉଁ ମହିଳାଟିଏ, ଏ ଯେଉଁ ମାଆଟିଏ, ଭଉଣୀଟିଏ ପଲିଥିନ୍ ନେଇକି ଯାଉଛନ୍ତି, ତାଙ୍କ ନାଁରେ ଆପଣ କେସ୍ ଦେଇଛନ୍ତି, ସେମାନେ କ'ଣ ଆପଣଙ୍କ ମୋ ପରିବାରର ସଦସ୍ୟା ନୁହନ୍ତି? ସେମାନେ ତାଙ୍କର ହକ୍ ପାଇଁ ଯାଇଥିଲେ ସେଠିକି, ସେମାନେ ପଲିଥିନ୍ ଆଣିଛନ୍ତି ଏଇଥିପାଇଁ ଯେ ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଜାଗାଟିଏ ନାହିଁ, ଆପଣ ତାଙ୍କ ପାଇଁ ପକ୍କା ଘରର ଆଶ୍ୱରାନ୍ସ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ 2014 ବିଜେଡ଼ିର ମାନିଫେଷ୍ଟୋରେ ଏକଥା ଥିଲା ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ତାହେଲେ ଗୁମା ବ୍ଲକର ଏଇ ଆଦିବାସୀମାନଙ୍କ ପାଖରେ ପକ୍କା ଘର କାହିଁକି ନାହିଁ? ଯେହେତୁ ପକ୍କା ଘର ନାହିଁ ପଲିଥିନ୍ଟିଏ ପାଇଁ, ଯେହେତୁ ବର୍ଷା ଆସୁଛି, ସେମାନେ ବାରମ୍ବାର ଆରଆଇଙ୍କ ପାଖକୁ ଯାଇଥିଲେ, ଆରଆଇଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ତାଲିକା ପ୍ରସ୍ତୁତ ହେଲା ନାହିଁ, ଏଠି ଯାହାକୁ ଦିଆହେଲା ସେମାନଙ୍କ ପାଖରେ ଅଲରେଡ଼ି ଅଛି, ତାଙ୍କୁ ପଲିଥିନ୍ ଦିଆଯାଉଛି, ଏ ଅଭିଯୋଗ ବି ଆସୁଛି, କିନ୍ତୁ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆଯାଇ ନାହିଁ, ଓଲଟା ଯେତେବେଳେ ସେମାନେ ଯାଉଛନ୍ତି ଏବଂ ହକ୍ର ଲଢ଼େଇ କରୁଛନ୍ତି, ତାଙ୍କୁ ହାତକଡ଼ି ପିନ୍ଧିବା ପାଇଁ ଯୋଜନା କରାଯାଉଛି ପ୍ରଶାସନ ପକ୍ଷରୁ, ଏବଂ ତାଙ୍କ ନାଁରେ ଏତଲା ଦିଆଯାଇଛି, କିନ୍ତୁ ଯେଉଁ ଦାୟିତ୍ୱ ନିଭେଇ ନାହାନ୍ତି ଯେଉଁ ଅଧିକାରୀମାନେ, ଯେଉଁ ସରକାରୀ ବାବୁମାନେ, ତାଙ୍କୁ ପୁଲିସ ବାନ୍ଧିବ କି, ତାଙ୍କୁ ହାତକଡ଼ି ପିନ୍ଧେଇବ କି, ତାଙ୍କ ବିରୋଧରେ ଏତଲା ହେବ କି? ଯଦି ହେବ ନାହିଁ, ତାହେଲେ ଏଇ ନିରୀହ ଆଦିବାସୀମାନଙ୍କ ବିରୋଧରେ କାହିଁକି? ଏମାନେ କ'ଣ ଲୁଟେରା? ଏମାନେ କ'ଣ ରାଜ୍ୟ ରାଜକୋଷକୁ ଲୁଟ୍ କରିଛନ୍ତି? ଏମାନେ ତାଙ୍କ ହକ୍ ପାଇଁ ଯାଇଥିଲେ, ଯେହେତୁ ତାଙ୍କୁ ମିଳିଲା ନାହିଁ, ସେମାନେ ଯାଇଥିଲେ ସେଠିକି, ଏବଂ ପଲିଥିନ୍ ଯେହେତୁ ଥିଲା ସେମାନେ ନେଇ ଆସିଲେ, ଏ ପଲିଥିନ୍ ତ ତାଙ୍କ ପାଇଁ ଥିଲା, ତାହେଲେ ତାଙ୍କୁ କାହିଁକି ବଣ୍ଟନ କରାଗଲା ନାହିଁ? ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଜିତେନ୍ଦ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପ୍ରକୃତରେ ଏହି ଘଟଣାରେ ଆପଣ ଯେଉଁ କଥା କହୁଥିଲେ ଯେ ଯାହା ରିଆକ୍ସନ୍ ହେଉଛି, ସେଠି ପକ୍କା ଘର ବି ନାହିଁ, ଆପଣ ସେଠି ଗ୍ରାଉଣ୍ଡରେ କାମ କରୁଛନ୍ତି, ତ ପଲିଥିନ୍ ହିଁ ଏକମାତ୍ର ଭରସା, କିନ୍ତୁ ବର୍ଷା ହେବ ବୋଲି ବି ପୂର୍ବାନୁମାନ କରାଯାଇଛି? ଜିତେନ୍ଦ୍ର ଆପଣ ମୋତେ ଶୁଣିପାରୁଛନ୍ତି? ଜିତେନ୍ଦ୍ର ସହିତ ଯୋଗାଯୋଗ ହୋଇପାରୁନି, ମୁଁ ଆସିବା ଯୁକ୍ତ ପ୍ରଦୀପ ମାଝି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେଉଁ ଭିଜୁଆଲ ଅଛି, ତ ଏଇ ଭିଜୁଆଲଟା ଗୋଟେ ସିଷ୍ଟମେଟିକ କିଛି ହେଉନି, ଆପଣ ଯେଉଁ କଥା କହୁଥିଲେ ଯେ ଯାହା ପାଇଁ ଆସୁଛି ଯିଏ ହିତାଧିକାରୀ ତାଙ୍କ ପାଖରେ ତ ପହଞ୍ଚି ପାରୁନାହିଁ, ଆପଣ ଯୋଜନା କାଗଜ କଲମରେ ଏସି ରୁମ୍ରେ ବସିକି କରିଦେଉଛନ୍ତି, ସଚିବାଳୟରେ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ତା'ର ଇମ୍ପ୍ଲିକେସନ୍ ହେଉନି, ତା ଇମ୍ପ୍ଲିମେଣ୍ଟ ହେଉଛି ହେଉନାହିଁ, ତ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ତା ଦାୟୀ ବିଶେଷ ଭାବରେ ଉଭୟ ପକ୍ଷ ଦାୟୀ, ଜନପ୍ରତିନିଧିମାନେ ବି ଦାୟୀ, ଯେଉଁମାନେ ସେମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇ ନ ପାରିକି ସେମାନେ ଅସହାୟ ହୋଇଯାଇଛନ୍ତି, ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ସେଥିପାଇଁ ଦାୟୀ, ସମ୍ପୂର୍ଣ୍ଣ ଭାବେ ସେମାନେ ସେଥିପାଇଁ ଦାୟୀ, ଏବଂ ଯେଉଁ ଜିଲ୍ଲାପାଳମାନେ ଯେଉଁ ଜିଲ୍ଲା କଲେକ୍ଟରମାନେ ସେଠାରେ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ମନିଟରିଂ କରିପାରୁନାହାନ୍ତି। ଏବଂ ମୁଁ ୟା କିଛି ସମୟ ପୂର୍ବରୁ କହୁଥିଲି ଯେ ଯେଉଁ ପୂର୍ବରୁ ଦେଖିବେ ଆପଣ ଜିଲ୍ଲାମାନଙ୍କରେ ବାରମ୍ବାର ରିଭ୍ୟୁ ମିଟିଂ ହେଉଥିଲା, ମନ୍ତ୍ରୀମାନେ ବସିକି ସମସ୍ତ ତଥ୍ୟ ରିଭ୍ୟୁ କରୁଥିଲେ, ଏବଂ ସେମାନେ ଡାଟା ସେଠୁ ନେଉଥିଲେ କ'ଣ ଏକ୍ଜାକ୍ଟଲି ଚାଲିଛି, ସେ କାମ କମ୍ ସେ କମ୍ ବନ୍ଦ ହେଲାଣି। ଜନସାଧାରଣ
ଯାହାକୁ ଭୋଟ ଦେଇଛନ୍ତି ତାଠାରୁ ହିଁ ଜବାବ ତଲବ କରିପାରିବେ। ସେମାନଙ୍କର ସାହସ ହୁଏ ନାହିଁ ଅଫିସରମାନଙ୍କ ଠାରୁ ଜବାବ ତଲବ କରିବା ପାଇଁ, ଯେହେତୁ କି ଜନପ୍ରତିନିଧିମାନଙ୍କର ପକ୍ଷ ଛେଦନ କରିଦିଆଗଲା, ସେମାନଙ୍କୁ ମାନେ ରୟାଲ ବେଙ୍ଗଲ ଟାଇଗରରୁ ପେପର ଟାଇଗର କରିଦିଆଯାଇଛି, ତ ସେମାନେ ଆଉ ଜବାବ ଦେଇପାରୁନାହାନ୍ତି ଜନସାଧାରଣଙ୍କୁ, ଯେଉଁଦ୍ୱାରା ଯେଉଁଥିପାଇଁ କି ଅଫିସରମାନେ ଏଭଳି କାମ କରିବାର ଧୃଷ୍ଟତା କରୁଛନ୍ତି, କାହାକୁ ସେମାନେ ଭୃକ୍ଷେପ କରୁନାହାନ୍ତି। ସୋ ଯେଉଁଦ୍ୱାରା କି ଲୋକେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍ତି ଏବଂ ଏଭଳି କାଣ୍ଡ ଭିଆଉଛନ୍ତି। ସେମାନଙ୍କୁ ଡକାଗଲା, 4 ଘଣ୍ଟା କାଳ ସେମାନଙ୍କୁ ତହସିଲ ଅଫିସ୍ ସାମ୍ନାରେ ଠିଆ କରାଯାଉଛି। ସେମାନେ ଗରିବ ଲୋକ, କାହିଁ କେତେ ଦୂରରୁ ଆସିଥିବେ, ନିଜ ପୁଅ ଝିଅକୁ ଛାଡ଼ିକି ନିଜ କାମଧନ୍ଦା ଛାଡ଼ିକି ସେମାନେ ଦିନେ ଖଟିଲେ ଦିନେ ଖାଇବାକୁ ପାଉଛନ୍ତି, ଗୋଟେ ପଲିଥିନ୍ ପାଇଁ ସେମାନେ ଗୋଟେ ଦିନ ଭୋକରେ ରହିବାକୁ ମଧ୍ୟ ବାଧ୍ୟ ହେଉଥିବେ, କାରଣ ଗୋଟେ ଦିନ କାମ ନକଲେ ସେମାନେ ଘରେ ଚୁଲି ଜଳିବନି। ସୋ ଏଭଳିଆ ଲୋକଙ୍କୁ ଡାକିକି ଇମିଡ଼ିଏଟ୍ ଯଦି ସେମାନଙ୍କୁ ଦେଇଦିଅନ୍ତି, ଯାହା ମୁଁ ସରପଞ୍ଚଙ୍କର କଥା ଶୁଣୁଥିଲି ଯେ RI ଲିଷ୍ଟଟେ ତିଆରି କରିନି ବୋଲିକି ସେମାନେ ପାଇପାରୁନାହାନ୍ତି। ସୋ ଯଦି ସେମାନଙ୍କୁ ଆସୁ ଆସୁ ସେମାନଙ୍କୁ ଦିଆଯାଆନ୍ତା, ତାହେଲେ ଲୋକେ କାହିଁକି ଛଡ଼େଇକି ନେବାକୁ ବାଧ୍ୟ ହୁଅନ୍ତି, ଲୋକେ କାହିଁକି ତହସିଲ ଅଫିସରେ ପଶନ୍ତି। ସୋ ଇଏ ଯେଉଁ ଗୋଟେ ମନରେ ତାଙ୍କର ଆବେଗ ନାହିଁ ଅଫିସରମାନଙ୍କର, ଲୋକଙ୍କ ପାଇଁ ଗୋଟେ ଦରଦ ନାହିଁ ଯେ ଗରିବ ଲୋକ କେଉଁ କଷ୍ଟରେ ସେଠାକୁ ଆସିଛନ୍ତି, କିଲୋମିଟର କିଲୋମିଟର ଚାଲିକି କିମ୍ବା ସାଇକେଲରେ କିମ୍ବା କେଉଁ ଅଟୋ ଭଡ଼ା ଦେଇକି ସେମାନେ ଆସିଥିବେ, ତ ସେମାନଙ୍କ ପାଇଁ ଯଦି ଦରଦ ନଥିବ, ଏ ଯଦି ସରକାରଙ୍କ ପାଖରେ ଦରଦ ନାହିଁ, ଏ ଅଫିସରମାନଙ୍କ ପାଖରେ ଦରଦ, ଇଏ ଗୋଟେ ବଡ଼ କଥା ଉଠାଇଛନ୍ତି ମାଝୀ। ସେ ଗରିବଟିଏ, ସେ ଆଦିବାସୀଟିଏ ବୋଲି ତାଙ୍କ ପ୍ରତି ଦରଦ ନାହିଁ, ସମ୍ବେଦନଶୀଳତା ନାହିଁ, କାରଣ ସିଏ ଗରିବ ବୋଲି ତାର କ'ଣ ଅଧିକାର ନାହିଁ? ଗଣତନ୍ତ୍ରରେ ଏମାନେ ତ ମାଲିକ, ଏମାନେ ତ ଭୋଟ ଦେଇକି ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି। ସୁଦାମ ମାରାଣ୍ଡି ଯିଏ ମନ୍ତ୍ରୀ, ତାଙ୍କୁ ତ ଏଇଭଳି ଭାବେ ଭୋଟରମାନେ ନିର୍ବାଚିତ କରିଛନ୍ତି। ମାନେ ଗଣତନ୍ତ୍ରରେ ଯିଏ ମାଲିକ ସେ ହିଁ ସବୁଠୁ ବେଶୀ ଅବହେଳିତ, ଏକଥା ତ ପ୍ରମାଣିତ କରୁଛି ଗୁମାର ସେହି ଅଞ୍ଚଳରୁ ଯେଉଁଠି ଆଦିବାସୀଙ୍କ ନାଁରେ କେସ୍ ହେଉଛି। କିନ୍ତୁ ଯେଉଁ RI ଅବହେଳା କରିଛନ୍ତି, ଯେଉଁ RIଙ୍କ ପାଖକୁ ସରପଞ୍ଚ ବାରମ୍ବାର ଯାଇଛନ୍ତି, ତାଙ୍କ ଲିଷ୍ଟ ତାଲିକା କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ସେ ଲିଷ୍ଟ ପ୍ରସ୍ତୁତ କରିନାହାନ୍ତି, ପଲିଥିନ୍ ଦେଇନାହାନ୍ତି, ତାହେଲେ ପଲିଥିନ୍ ସେ ଅଫିସରେ କାହିଁକି ଥିଲା, କାହା ପାଇଁ ଥିଲା? ଯେହେତୁ ଦିଆଗଲା ନାହିଁ, ବାଧ୍ୟ ହୋଇକି ତାଙ୍କ ଅସନ୍ତୋଷ ଥିଲା, ସେମାନେ ପଲିଥିନ୍ ତାଙ୍କର ଆବଶ୍ୟକତା ଥିଲା, କାରଣ ବର୍ଷା ହେଲେ ସେମାନେ ମୁଣ୍ଡ ଗୁଞ୍ଜିବେ କେଉଁଠି, ସେମାନେ ଆଗରୁ ବର୍ଷାର ଭୟାବହତାକୁ ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ଯେଉଁମାନେ SRC ମହୋଦୟ ତାକୁ ଫିଲ୍ କରିପାରୁନାହାନ୍ତି, ସୁଦାମ ମାରାଣ୍ଡି ଜାଣିପାରୁନାହାନ୍ତି, ତା'ର ରିଭ୍ୟୁ ହେଉନାହିଁ, ଷ୍ଟକ୍ କେତେ ଅଛି କ'ଣ ଅଛି ତା'ର ସମୀକ୍ଷା କରାଯାଉନାହିଁ, ଗୋଟେ ରିଆକ୍ସନ୍ ଦେଉନାହାନ୍ତି, ଇଲେକ୍ସନ୍ କ୍ୟାମ୍ପେନିଂରେ ମାତିଛନ୍ତି, କିନ୍ତୁ ଏପଟେ ବର୍ଷାର କିଭଳି ସ୍ଥିତି ମୁକାବିଲା କରାହେବ, ପଲିଥିନ୍ କାହାକୁ ଦିଆଗଲା ନ ଦିଆଗଲା, ତାଙ୍କ ରାଜଧର୍ମ ଯାହା ପାଳନ କରୁନାହାନ୍ତି। ଶ୍ରୀକ୍ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆମ ପ୍ରତିନିଧି ଅଛନ୍ତି ଗଜପତିର ଜିତେନ୍ଦ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଏ ଘଟଣା ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି, ଏ ଆଦିବାସୀ ପଞ୍ଚାୟତରେ ଏଠି ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ପକ୍କା ଘର ଅଛି କି? ଗଜପତି ଜିଲ୍ଲା ଗୁମା ବ୍ଲକ ଅତ୍ୟନ୍ତ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହବନି, କାରଣ ଅଧାରୁ ଅଧିକ ଲୋକ ପାହାଡ ଡଙ୍ଗର ଉପରେ ବସବାସ କରନ୍ତି, ଅଧାରୁ ଅଧିକ ଲୋକ ଘର ଛାତ ଠିକ ନଥାଏ, ତ ଅଧାରୁ ଅଧିକ ଲୋକଙ୍କୁ ପଲିଥିନ୍ ଖଣ୍ଡିବା ପାଇଁ ଦୂର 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 10-10 କିଲୋମିଟର ଚାଲି ଚାଲି ଆସିବା ପାଇଁ ପଡେ। ତାହା ସହ ଅନ୍ୟ ଅଧାରୁ ଅଧିକ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ଛାତ ଦେଖିବେ ନାହିଁ, ସେମାନେ ସେହିପରି ମାଟି ଧଜରା ଘରେ ହିଁ ବସବାସ କରନ୍ତି, କିନ୍ତୁ ପ୍ରଶାସନ ଅଧିକାରୀ ମାନେ ସେମାନଙ୍କ ପାଖକୁ ଯାଉନାହାନ୍ତି, ଏବଂ ନିର୍ବାଚିତ ପ୍ରତିନିଧି ମାନେ ସେତ ପ୍ରଶାସନ ଅଧିକାରୀଙ୍କ ପାଖରେ ଗୁହାରି କରୁଛନ୍ତି, ହେଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ ଅଧିକାରୀ ମାନେ, ତାହା ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। ନିହାତି, ବହୁତ ବହୁତ ଧନ୍ୟବାଦ, ଏ ଥିଲା ଆମ ପ୍ରତିନିଧି ଜିତେନ୍ଦ୍ର। ସହିତ ପ୍ରଦୀପ ମାଝୀ, ଆପଣଙ୍କର କ୍ୱିକ୍ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏକ ବଡ଼ ପ୍ରସଙ୍ଗ, କାରଣ ଇଏ ଆଦିବାସୀଙ୍କ ହକ ଆଉ ଅଧିକାରର କଥା, 11 ଜଣଙ୍କ ନାଁରେ ଏତଲା ହେଇଛି, ତ ଏ ଦିଗରେ ଆପଣଙ୍କ ଷ୍ଟାଣ୍ଡ କ'ଣ ହେବ? ଆପଣ ତାଙ୍କ ସହିତ ଅଛନ୍ତି, ଆନ୍ଦୋଳନକୁ ଓହ୍ଲାଇବେ, କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ ହେବ ଏ କ୍ଷେତ୍ରରେ? ସେମାନେ ଇନୋସେଣ୍ଟ ଭିକ୍ଟିମ୍, ଆଉ ସେମାନେ ଯାହା ବି କରିଛନ୍ତି ଗୋଟେ ଆବେଗ ଭାବରେ କରିଛନ୍ତି, ସେମାନଙ୍କୁ ସରକାର ଆରେଷ୍ଟ କରିକି ଏଭଳି ବର୍ତ୍ତମାନ ମଧ୍ୟ ଶହଶହ ସଂଖ୍ୟାରେ ଆଦିବାସୀ ଲୋକମାନେ ବିଭିନ୍ନ ପ୍ରକାର ଇନୋସେଣ୍ଟଲି ସେମାନଙ୍କୁ ବ୍ୟବହାର କରାଯାଇଛି। ଏବଂ ଏହି କେସ୍ରେ ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, 2016 ଏଭଳିଆ 36 ଜଣ ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ଜେଲ୍ରେ ପୁରା ଯାଇଥିଲା, ଏବେ ମଧ୍ୟ ପୁରା ଯାଇଛି। କିନ୍ତୁ ଆମେ ଚାହୁଁଛୁ, କଂଗ୍ରେସ ଦଳ ଚାହୁଁଛି, ଆପଣ ଆମ ଲୋକଙ୍କ ସହିତ ଯାହା ବ୍ୟବହାର କରିବାର ଅଛି କରନ୍ତୁ, କରିଛନ୍ତି, ଆପଣ କରିବେ ମଧ୍ୟ, ଆପଣ ଆମକୁ ଛାଡ଼ିବେ ନାହିଁ, କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁମାନେ ଏ ଘଟଣା ପାଇଁ ଦାୟୀ, ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କଂଗ୍ରେସ ଦଳ ଚୁପ୍ ହୋଇକି ବସିବ ନାହିଁ, ନିଜର ତାକତ ଦେଖାଇବ ଆମର ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ। PCC କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେଉଁ କଥା ଆସୁଛି, ଯଦି ଏହି ଆଦିବାସୀମାନଙ୍କ ବିରୋଧରେ ଏତଲା ଦିଆଯାଇଛି, ଲୁଟ୍ର ଅଭିଯୋଗ ଅଛି, ତାହେଲେ ଯେଉଁ ଅଧିକାରୀ ଏଥିପାଇଁ ଦାୟୀ, ଯେଉଁ ଅଧିକାରୀ ସେମାନଙ୍କ ଆଦିବାସୀମାନଙ୍କର ହକ୍ ଆଉ ଅଧିକାରକୁ ଖନନ କରିଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ କେବେ?
ଆଜିର ରୋକଠକ୍କୁ ଏଇଠି ରଖୁଛି। ନମସ୍କାର।